ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ସାଙ୍ଗମାନେ, ଏହି ରେସିପିଟି ନୂଆ ନୁହଁ, କିନ୍ତୁ ଯେଉଁ ପଦ୍ଧତିରେ ଦେଇ ତିଆରି କରିଛି ସେଇଟା ହେଲା ପୁରୁଣା। ଏହି ରେସିପିଟିକୁ ଗାଁ ଗହଳିରେ କହନ୍ତି ମଞ୍ଜା ଆଳୁ ଖଟା ମିଠା ଦେଇକି ଚଡ଼ଚଡ଼ି। ଦେଖନ୍ତୁ ସାଙ୍ଗମାନେ, ଏହି ଚଡ଼ଚଡ଼ି ପ୍ରସ୍ତୁତ କରାଯାଉଛି କେମିତି। ପ୍ରଥମେ ଆପଣ ମଞ୍ଜା ଆଉ ଆଳୁକୁ ଭଲ ଭାବରେ କାଟି ନେବେ। ତାପରେ ଜିରା, ସୋରିଷ, ଅଦା, ରସୁଣ, ପିଆଜ ଏମିତି ସବୁ ପକେଇକି ତାକୁ ବାଟଣ ପ୍ରସ୍ତୁତ କରିଦେବେ। ତାପରେ ସେଇ ବାଟଣକୁ ମଞ୍ଜା ଆଉ ଆଳୁ ସାଙ୍ଗରେ କଞ୍ଚା ଗୋଳେଇ ଦେବେ, ଯେମିତି ଏବେ ଗୋଳେଇ ଦେଲା ଦେଇ ଦେଖିଲେ ଆପଣମାନେ। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଚୁଲିରେ ବସେଇ ଦେଲେ ସେ ସିଝୁଥିବ। ଏପଟେ ଆପଣ ଟିକେ କିଛି ପୁରୁଣା ଖଟା ନେବେ, ତା ସହିତ ଟିକେ ଚିନି ଦେବେ, ଚକଟିକି ଭଲସେ ଟିକେ ମଣ୍ଡ ବାହାର କରିକି ତାପରେ ସେଇ ତରକାରୀରେ ତାକୁ ଢାଳି ଦେବେ। ତାପରେ କିଛି ସମୟ ଏମିତି ଚଲେଇବେ। ଚଲେଇଲା ପରେ ତାପରେ ଯେତେବେଳେ ହେଇ ଆସିବ, ଆପଣମାନେ ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେବେ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଏଇଟା ଆମର ରେସିପି ଚ୍ୟାନେଲ୍ ନୁହଁ, ତଥାପି ଆପଣମାନେ କହୁଛନ୍ତି ବୋଲି ମୁଁ କିଛି କିଛି ରେସିପି ଭିଡ଼ିଓ ଆଣୁଛି। ଦେଖନ୍ତୁ ସାଙ୍ଗମାନେ, ବାହାର କରିସାରିଲା ପରେ ଏବେ ଆଉ ଥରେ ସେଇ କଢ଼େଇରେ ଟିକେ ତେଲ ନେବେ। ତେଲ ନେଇକି କିଛି କଟା ପିଆଜ ପକାଇବେ। ପିଆଜ ହେଇ ଆସିଲା ପରେ ତାପରେ ସେଇ ଯେଉଁ ସିଝା ହେଇକି ଥିବ ମଞ୍ଜା ଆଳୁ, ତାକୁ ଆପଣ ଏମିତି ପକାଇଦେବେ। ପକାଇ ଦେଇକି କିଛି ସମୟ ତାକୁ ଟିକେ ଘୋଡ଼େଇ ଦେବେ, ଛାଡ଼ିଦେବେ। ଏମିତି ତାକୁ ଟିକେ ଏପଟ ସେପଟ କରିକି ଚଲେଇ ଦେବେ। ଚଲେଇ ଦେଲା ମାନେ କେତେ ସୁନ୍ଦର କଲର୍ ଆସିଲା ଦେଖନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆମର ମଞ୍ଜା ଆଳୁ ଚଡ଼ଚଡ଼ି। ସାଙ୍ଗମାନେ, ମୋ ଦେଇର ପରିଶ୍ରମ ପାଇଁ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।